ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ବି ଗାଁକୁ ନାହିଁ ରାସ୍ତା। ଦୀର୍ଘ ଦିନ ଦାବି ପରେ ବି ହୋଇପାରିଲା ନାହିଁ ବ୍ରିଜ ଖଣ୍ଡିଏ। ଯାତାୟତ ବେଳେ ସମସ୍ୟା ଭୋଗୁଛନ୍ତି ଗ୍ରାମବାସୀ। ବଲାଙ୍ଗୀର ଜିଲ୍ଲା ବେଲପାଡ଼ା ବ୍ଲକ ସେମେଲପାଲି ଗାଁର ପଡ଼ିଲାନି ବିକାଶର ଛିଟା। 2015ରୁ 2021 ହେଲା ଗୁହାରି ପଡ଼ୁନି ପ୍ରଶାସନ କାନରେ। ଗାଁ ନିକଟରେ ଥିବା ନଦୀ ଉପରେ ହେଲାନି ପୋଲ ନିର୍ମାଣ, ଫଳରେ ବାଧ୍ୟ ହୋଇ ନିଜ ପକେଟ୍ରୁ ଟଙ୍କା ଖର୍ଚ୍ଚ କରି ପୋଲ ପକାଇ ବିପଦସଂକୁଳ ଅବସ୍ଥାରେ ଯା ଆସ କରୁଛନ୍ତି ଗ୍ରାମବାସୀ। ବର୍ଷା ଦିନେ ତ ଅବସ୍ଥା ଅଧିକ ବେହାଲ ହୋଇପଡ଼େ। ଆଜ୍ଞା, ଆମର ଗାଁରେ ଇଏ ଜବଡ଼ା ଯୋଡ଼ ଏକା କାଲ ହେଇଯାଇଛି ଆଜ୍ଞା, ଯେନ୍ଟାକି ଆମେ ଇଏ ଟେମ୍ପରାରୀ ଗୋଟେ ପୋଲ ଲଗାଇଛୁ ଆର ଜାନା ଆନା କରୁଛୁ, ବର୍ଷା ସରିଲା ପରେ ନାଇଁ ହୁଏ, ଏବେ ଫେର୍ ବି ମାଟ ପଡ଼ିଛି ଏଟା କାଲି ପରଦିନ। ତ ଏଇ ଜିନିଷ ଲାଗି ଆମେ ସରକାର ପ୍ରଶାସନକେ ବାର ବାର ଜଣଉଛୁ, ଜଣାବାର ସତେ ବି କାମ ନେବାର, ଲାଷ୍ଟକେ ମନ୍ତ୍ରୀ ପାଖକେ ଗଲୁ, ମନ୍ତ୍ରୀ ବି ଏଇ କାମ କରିବାର ଲାଗି ହଁ ହଁ ବୋଲୁଛନ୍, କିନ୍ତୁ ପ୍ରତିଶ୍ରୁତି ଦେଉଛନ୍, ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ରହୁଛି। ବହୁତ ଦିନ ହେଲା ନା, 20-30 ବର୍ଷ ହେଲା ଆମେ ସଂଘର୍ଷ ଜାରି ରଖିଛୁ ଗାଁର ଲୋକ, କିନ୍ତୁ ପ୍ରଶାସନକେ କହିବା ମାନେ କୌଣସି କର୍ଣ୍ଣପାତ ନି କରବାର, ଯାହାଫଳରେ କି ଆମେ ବହୁତ ଗାଁର ଜନସାଧାରଣ ବହୁତ ସନ୍ତ ଅସନ୍ତ ହେଇ ପଡ଼ି ରହିଛୁ ସାର୍। କିନ୍ତୁ ଯେନ୍ଟା ଆମର କଲେକ୍ଟର ମିନିଷ୍ଟର ସମସ୍ତଙ୍କୁ ଦୃଷ୍ଟିଗୋଚର କରିବି ବାରମ୍ବାର ତାନ ସ୍ୱର ଉତ୍ତୋଳନ କରୁଛୁ ଗାଁର ବାସୀ, କିନ୍ତୁ କୌଣସି ଲୋକ ମାନେ କଥା ଦେଉଛନ୍, କିନ୍ତୁ ପାଣିର ଗାର ପଥର ଗାର ନେଇ ହେଇପାରବାର ସାର୍। ବ୍ରିଜ ପାଇଁ ନେତା ମନ୍ତ୍ରୀଙ୍କଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନକୁ ଜଣାଇଥିଲେ ମଧ୍ୟ ଫଳାଫଳ କିଛି ନାହିଁ। କେବଳ ସେତିକି ନୁହେଁ, ଗାଁ ଭିତରକୁ ପକ୍କା ରାସ୍ତାଟିଏ ବି ହୋଇପାରିଲା ନାହିଁ, ଫଳରେ ବର୍ଷା ଦିନେ କାଦୁଅ ପଚପଚ ରାସ୍ତାରେ ଯାତାୟତ କରିବାକୁ ପଡ଼ୁଛି। ଅନ୍ୟପଟେ ଏନେଇ ପ୍ରଶାସନିକ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ। ଆମର ଯେଉଁଟା ଗାଁକୁ ଘେରି କରି ଯାଇଛେ, ଆଉ ବ୍ଲକ ହେଡ଼କ୍ୱାର୍ଟର ଅତି ନିକଟରେ ଆମର ଗାଁ ଥିଲେ ବି ଏ ଜୋର ଲାଗି ବିଚ୍ଛିନ୍ନାଞ୍ଚଳ ହେଇକରି ରହିଯାଉଛେ। ଏନ୍ତାକି ବର୍ଷା ଦିନ ଆସିଲେ ଛୁଆମାନେ ସ୍କୁଲ ଯାଇନାଇପାରବାର, ସ୍କୁଲ କଲେଜ ହସ୍ପିଟାଲ କୌଣସି କାମରେ ଗାଁରୁ ବାହାରକେ ଯାଇନାଇପାରବାର। ଏ ରୋଡ଼ ରାସ୍ତା ଆଜ୍ଞା ଖୁବ୍ ଅସୁବିଧା ହେଉଛେ, ଆମର ଡେଲିଭରି ମା ମାନକେ ବି ଗାଡ଼ି ନେଇ ଆସବାର, ଆମେ ଖଟ ଦୁଲା ଫାନିକରି ଆନୁଛୁଁ, ଆରୁ ଗାଁମୁଣ୍ଡ ସେନ ସେ ଡେଲିଭରି ମାଆକେ ସେ ଗାଡ଼ିରେ ନଉଛୁଁ, ସେ ଡେଲିଭରି ମା ବି ସେ ବାଟେ ସେ ଡେଡ଼ ବଡ଼ି ହେଇଯାଉଛନ୍, ଆରୁ ରୋଗୀମାନକେ ବି ନେଇ ପାର୍ବା, ସେ ଡେଡ଼ ବଡ଼ି ହେଇଯାଉଛନ୍। ଆମର ବ୍ଲକରୁ ପଞ୍ଚାୟତରୁ ବ୍ଲକରୁ ଆମର ମନ୍ତ୍ରୀ ପତେ ଆମର କଥା ଗଲାନ ଆଜ୍ଞା, ମନ୍ତ୍ରୀକେ ବି କହିସାରୁନୁ ନ, ହେଲେ କିହେ ଆମର ଏ କଥା ନି ଶୁଣବାର, ଏଣୁକରି ଆପଣଙ୍କୁ ମୁଁ କହିଦେଉଛେ, ଇଥର ଯଦି ବି ଆମର ଜବଡ଼ା ଯେଉଁ ରାସ୍ତା ନି ହେଇପାରିଲା ବେଲେ ସିଓର ଆମେ ଭୋଟ ବର୍ଜନ କରମୁ। ଗ୍ରାମାଞ୍ଚଳର ବିକାଶ ପାଇଁ ରାଜ୍ୟ ସରକାର ବିଭିନ୍ନ ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ମଧ୍ୟ ସ୍ୱାଧୀନତାର 74 ବର୍ଷ ପରେ ବି ସେମେଲପାଲି ଗାଁକୁ ବାଧକ ସାଜିଛି ଜବଡ଼ା ଜୋର। ଏହି ଜବଡ଼ା ଜୋର ପାଇଁ ଗ୍ରାମବାସୀ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଦାବି କରୁଥିଲେ ମଧ୍ୟ କର୍ଣ୍ଣପାତ କରୁନାହାନ୍ତି। ତେଣୁ ଆଗାମୀ ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ କରିବେ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ପାଟନାଗଡ଼ ସେମେଲପାଲି ଗାଁରୁ ସଦାଶିବ ସରାଫ, ଅର୍ଗସ ନ୍ୟୁଜ୍।